Hey guys, welcome to our channel MOODY BROs को आपण मानक स्वागत। आज आम टंकाकिया बरा तो कवर कराक आसलु आम शैलेश बाबू फेवरेट प्लेस से सब आसिक खाते मो भाई साथ पलि आसे खाई जाए से देखा पड़ो जमी देले ना सी जानते गोटे कौन करदे आम मुड है जो पलि आस मुड है आपण मानक देखा चल टंका के 15 टकर खाइब पूरा पेट फुल पूरा पेट फुल सत कथा चलो देखो तुम केमती कौन हो आजिकल भुवनेश्वर तो टोटाल ओडिशा जाक जी रेट है जहाँ सब तेल खर्च बेसन बेसन खर्च तापर भी टंका के जिन मिलूँ आईटा सब बड़ कथा आसी खातु भाईना सपोर्ट भी करते हाँ चैनल को सब्सक्राइब कर दिंतु जदि आप नुआ अच्छा तो लाइक शेयर कमेंट करूँ कमेंट पढ़िया को मजा लगे एक्चुअली सत कथा बढ़िया बहुत मात्रा व्यू आसुच्छी सब्सक्राइब करूँ। बर्तमान आम टंका सब बरा सिंगड़ा पड़े एक्चुअली टंका गुड़ा भारी पसंद करे किए पसंद करे रे यार भाई बेसी पसंद करे ये भारी टंका पसंद करे डेली वाला थोड़ा केन लाउजी एटा कौन सिंगड़ाटी खाइले गोटे थर खाई पारू
ଭାଇ ଗୋଟେ ଥର ଖାଇଲୁ ଟଙ୍କାଟେ ବା ଗରମ ଗରମ ବାହାରିଛି ପାଟିରେ ପକାଉ ଏଇ ଯେଉଁ ପାଖେଇ ଟେଷ୍ଟ କେମିତି ଅଛି ରିଭ୍ୟୁ ଟେଷ୍ଟ ତ ବଢ଼ିଆ ଅଛି ଟଙ୍କାଟାରେ ଆପଣ କେଉଁଠି ପାଇବେନି ଭୁବନେଶ୍ୱର ଯେଉଁଠି ଆପଣ ପାଇବେ ଭୁବନେଶ୍ୱରରେ 5 ଟଙ୍କାରୁ ପାଇବେ ଷାଠିଏ ଟଙ୍କାଟାରେ ସିଙ୍ଗିଡ଼ା ହଁ 3 ଟଙ୍କାରେ ଅଛି 5 ଟଙ୍କାରେ ଅଛି 3 ଟଙ୍କାରେ ଥିଲା କେଉଁଠି ପାଇବେନି ମୋର ମନେ ଅଛି ଛୋଟବେଳେ ମୁଁ ଖାଉଥିଲି ଟଙ୍କିକିଆରେ ସିଙ୍ଗଡ଼ା କିନ୍ତୁ ଏବେ ଟଙ୍କିକିଆରେ ସିଙ୍ଗଡ଼ା ପାଇବା ଭାରି କଷ୍ଟ ଟଙ୍କାଟାରେ ସିଙ୍ଗଡ଼ା ଟଙ୍କାଟାର ବରା ଟଙ୍କାକର ଚପ୍ ଆଉ ଟଙ୍କାକର ପକୁଡ଼ି ଆଉ ଟଙ୍କାକର ବାଇଗଣୀ ୟାର ଡେଲି ସବୁ ଟଙ୍କା ଦିଆ ୟାର ଡେଲି କଷ୍ଟମର ୟା ଭାଇ ଆସିଲା ଆଉ ଟିକେ ଭଲ ରିଭ୍ୟୁ ଦେଇଥାନ୍ତି ସେ ଆସିଲେନି ଆଉ କ'ଣ କରିବା ଛାଡ଼ ଖାଇଦିଅ ତମେ ଆଉ ଡବଲ ବାବା ଆପଣ କ'ଣ କହିବାକୁ ଚାହୁଁଛନ୍ତି ଭଲ ଟେଷ୍ଟି ଚପ୍ ବି ସିଙ୍ଗଡ଼ା ବା କ୍ରିସ୍ପି କ୍ରିସ୍ପି ଅଛି ମାନେ 10 ଟଙ୍କାରେ ପେଟ ଫୁଲ ନାହିଁ କି 10 ଟଙ୍କା ଆଣ ପେଟ ଫୁଲ ରେଡ଼ି ତମେ ଯେତେ ଖାଉଥିବ ସେତେ ଚାଲିଥିବ ତମେ এই দোকানକୁ ଆସିବାକୁ ଚାହୁଁଛନ୍ତି ଆଡ୍ରେସଟା ମୁଁ ଡେସ୍କ୍ରିପସନରେ ପକାଇ ଦେଇଛି ଫିର୍ ବି କହିଦେଉଛି ଶୁଣନ୍ତୁ ଆମର ସେଇପଟ ରୋଡ଼ I.R.C ହାଇ ସ୍କୁଲ ଅଛି এইপଟେ ଆସିଲା ପରେ ଗୋଟେ ସବଷ୍ଟେସନ ପଡ଼ିବ ସବଷ୍ଟେସନର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ଭାଇଙ୍କ ଦୋକାନଟା ପଡ଼ିବ ଟୋଟାଲ୍ 5ଟାରୁ 5:30 ଭିତରେ ଦୋକାନ ଖୋଲି ଯାଉଛି ଆସିବେ ବାଡ଼େଇକି ଖାଇକି ଯିବେ I.R.C କାନ୍ଥରେ I.R.C ସ୍କୁଲ କାନ୍ଥରେ ପୁରା ଅଛି ପୁରା ତ ସବଷ୍ଟେସନ ଅପୋଜିଟ୍ ସାଇଡ଼୍ରେ ଆଉ ପୁରା ସବଷ୍ଟେସନ ଅପୋଜିଟ୍ରେ ପ୍ଲେଟ୍ ଖାଲି ହେଇଗଲା ପୁଣି ଆଉଥରେ ରିଲୋଡ଼ କରିବାକୁ ପଡ଼ିବ ଚାଲ ଆଉଥରେ ଆଣିବା ଗୁଗୁନଟା ନେଇକି ଆସିବୁ ଗୁଗୁନଟା ପସନ୍ଦ ଲାଗୁଛି ମୁଁ ଲାଷ୍ଟରେ ଖାଇଲି ମୋତେ ଆହୁରି ଖାଇବା ଇଚ୍ଛା ହେଲା ଆଉ ଗୋଟେ ପ୍ଲେଟ୍ ନେଇକି ଖାଉଥିଲି ଗୁଗୁନଟେ ନେଇକି ଆସିବୁ ମୋ ପାଇଁ ଖାଲି ପୁଣି ଗୋଟେ ଭାରି ବରା ଆସିଗଲା ଦେଖିବା ହେବ ମଜା ନାହିଁ ବରାଟା ଆସିଗଲା ସିଙ୍ଗଡ଼ାଟା ପଡ଼ିନି ପଡ଼ିଲେ ପୁଣି ଆସିବ ଗରମ ଗରମ କ'ଣ ଲାଗୁଛି ବା ମୁଁ ଗୋଟେ ଖାଇବି ନା ନା ତୁ ଖା ନା ଦଉଲୁ ଚାଲ ଜିନିଷ ତ କେତେଟା ଖୋଲୁଛନ୍ତି 4ଟାରୁ 8ଟା ଫେମସ୍ ଜାଗା ସରିଯିବ ଟେଷ୍ଟ ବି ସେମିତି ଲାଗୁଛି ଆଉ ଆକ୍ଚୁଆଲି ଭାଇ ସତ କଥା କହିବ ଆପଣଙ୍କୁ ଏଥିରେ ଲାଭ କେମିତି ହେଉଛି ବାହାରେ ତ ବହୁତ ରେଟ୍ରେ ନେଉଛନ୍ତି ଆପଣ ଟଙ୍କାକୁ ଏତେ ବଡ଼ ବଡ଼ ଜିନିଷ ଦେଉଛନ୍ତି ଠିକ୍ ଅଛି ହଉ ସନ୍ଦୀପ ପାର୍ସଲ ବି ନେଇ ପାର୍ସଲ ବି ଆସିଛି ଖିଆ ହେବ ଯୁଆଡ଼େ ଗଲେ ପାର୍ସଲ ଧରିକି ପଳେଇ ଲାଗିରେ ମତେ ଭଲ ଲାଗିଲା ପୁରା ଅଲଗା ଟଙ୍କାକିଆ ହିସାବରେ ଠିକ୍ ଅଛି ତାର ସାଇଜ୍ ଯେତିକି କ୍ୱାଣ୍ଟିଟି ଯେତିକି ଠିକ୍ ଠାକ୍ ଅଛି ଟଙ୍କିକିଆ ହିସାବରେ କାହିଁକିନା ଆଜିକାଲି ତ ଯୋଉଠି ଖାଇବ 3 ଟଙ୍କାରୁ କୋଉଠି ତଳେ ନାହିଁ 3 ଟଙ୍କା 5 ଟଙ୍କା ସବୁଠି ହେଇଗଲାଣି 3 ଟଙ୍କା ବି ଅଛି 3 ଟଙ୍କା ଅଛି 5 ଟଙ୍କା ହେଇଗଲାଣି ସବୁଆଡ଼େ ଟଙ୍କାକରେ ପୁଣି ସିଙ୍ଗିଡ଼ା ଟଙ୍କାକରେ ସିଙ୍ଗିଡ଼ା ମାନେ ପୁଣି ସେଇଟା ଟଙ୍କାକରେ ବରା ହେଇଯିବ ଚପ୍ ହେଇଯିବ କିନ୍ତୁ ଟଙ୍କାକରେ ସିଙ୍ଗିଡ଼ା ହବନି ମେନ୍ ଜିନିଷ ହେଉଛି ଟେଷ୍ଟ ବି ଅଛି ଗୁଗୁନି ତ ସିଓର ଟ୍ରାଏ କରିବ ହଉ ଭାଇ ମାନେ ରହିଲୁ ଜୟ ଜଗନ୍ନାଥ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବ ଓକେ ହଁ ସବସ୍କ୍ରାଇବ୍ କରିଦେବେ ଆଉ କରିଦେଇଛି ଥ୍ୟାଙ୍କ ୟୁ ଅଙ୍କଲ ଥ୍ୟାଙ୍କ ୟୁ